ନମସ୍କାର ମୁଁ ଦୀପକ ସେନାପତି ଆଜି ଶୁଣିବା ପ୍ରସିଦ୍ଧ ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କର କାଳଜେଇ ଗପ ସାରିପୁତ୍ର ପରିବେଷଣ ପରଶୁରାମ ବେହେରା ସାରିପୁତ୍ର ଫେରିଆସୁଛି ଆଜି ଭିକ୍ଷୁ ସାରିପୁତ୍ର ନୁହଁ ବୁଦ୍ଧଙ୍କର ଶିଷ୍ୟ ଶିରମଣି ସାରିପୁତ୍ର ନୁହେଁ ରୂପଶ୍ରୀର ପୁତ୍ର ସାରିପୁତ୍ର ଫେରିଆସିବ ଆଜି ଜନନୀର ଶୂନ୍ୟ କୁଟୀରକୁ ମୁକୁଳିତ ଆମ୍ର ଉଦ୍ୟାନରେ କୋକଳର କୁହୁବ ଅଶାନ୍ତରୁ ଅଶାନ୍ତତର ହୋଇ ଉଠୁଛି ସେଇ ବ୍ୟଗ୍ର ଅଶାନ୍ତ କୁହୁବ ଭିତରେ ପ୍ରକାଶ ପାଉଛି ଯେପରି ଜନନୀ ରୂପଶ୍ରୀର ଆହ୍ୱାନ ଫେରିଆସ ପୁତ୍ର ଫେରିଆସ ସାରି ପୁତ୍ର ସାରି ପୁତ୍ର ଫେରିଆସୁଛି ଆଜି ଦେବତା ବ୍ରାହ୍ମଣଙ୍କର କଥା କ'ଣ ମିଛ ହୁଏ ସେଦିନ ରାତିରେ କିଏ ଦେବତା ଜଣେ ଆସି ସ୍ୱପ୍ନରେ ଦେଖାଦେଇ କହିଲେ ତମେ ପୂର୍ବ ଜନ୍ମର ଦୁଷ୍କୃତରୁ ଏ ଜନ୍ମରେ ଏପରି ପୁତ୍ରବିଚ୍ଛେଦ ଭୋଗ କରୁଛ କିନ୍ତୁ ସେ ଦୁଃଖର ରାତି ଏଥର ପାହିଆସିଲା ରୂପଶ୍ରୀ ଦେବଦୀଜରେ ଭକ୍ତି ରଖ ବ୍ରାହ୍ମଣଙ୍କୁ ସୁବର୍ଣ୍ଣ ଦାନ କର ସାରିପୋତ୍ର ଫେରିଆସିବ ନିଶ୍ଚୟ ରାତି ସେତେବେଳକୁ ତଥାପି ଥାଏ ଆହୁରି ବାକି ରୂପଶ୍ରୀର ଆଖିରେ ଆଉ ପଲକ ପଡ଼ିଲା ନାହିଁ ସକାଳର ଅପେକ୍ଷାରେ ସେ ଖାଲି ବିଛଣାରେ ପଡ଼ି ଛଟପଟ ହେଉଥାଏ ଭଲ କରି ସକାଳ ନ ହେଉଣୁ ସେ ଧଇଁଲା ବ୍ରାହ୍ମଣ ସୁଭ୍ରଜ୍ୟୋତିଙ୍କ ଘରକୁ ନିଚ ଶୁଦ୍ର କୂଳରେ ଜନ୍ମ ରୂପଶ୍ରୀର ଶୁଭ୍ରଜ୍ୟୋତି ସେତେବେଳକୁ ବାହାରିଥିଲେ ମନ୍ଦିର ପଥରେ ପୂଜାର ଉପକରଣ ଘେନି ପଥପାର୍ଶ୍ୱରେ ସୁଦ୍ରାଣୀ ରୂପଶ୍ରୀକୁ ଦେଖି ବିରକ୍ତ ହୋଇ କହିଲେ ଦେଖିପାରୁନା ମୁଁ ପାପିଅସି ପୂଜା ଉପକରଣ ଘେନି ମୁଁ ବିଷ୍ଣୁଙ୍କ ମନ୍ଦିରକୁ ଯାଉଛି ତୋର ଛାୟା ପଡ଼ି ସବୁ ଅପବିତ୍ର ହୋଇଗଲା ଯେ ସୁଦ୍ରାଣୀ ରୂପଶ୍ରୀ ଅନୁନୟ କଣ୍ଠରେ କହିଲା ମୋତେ କ୍ଷମା କରନ୍ତୁ ବ୍ରାହ୍ମଣ ସୁଭ୍ରଜ୍ୟୋତି ମୋର ଅପରାଧ ହୋଇଛି ତାପରେ ଛିନ୍ନମଳିନ ପରିଧାନର ଅନ୍ତରାଳରୁ ତା'ର କେତେଗୋଟି ବହୁଦିନର ସଞ୍ଚିତ ସ୍ୱର୍ଣ୍ଣମୁଦ୍ରା କାହି ଶୁଭ୍ରଜ୍ୟୋତିଙ୍କ ପାଦ ତଳେ ରଖି କହିଲା ନିଆଶ୍ରୀ ହୀନକୋପାଳି ମୁଁ ବ୍ରାହ୍ମଣ ଆପଣଙ୍କ ପାଖକୁ ଆସିଛି ଗୋଟିଏ ପରାମର୍ଶ ପାଇଁ ଶୁଭ୍ରଜ୍ୟୋତିଙ୍କ ଗଳାର ସ୍ଵର ନରମ ହୋଇଗଲା ସେ ଆଶ୍ଵାସନା ଓ ଦମ୍ଭ ଶୁଣାଇ କହିଲେ କ'ଣ ହୋଇଛି ମୋତେ କୁହ ରୂପଶ୍ରୀ ଦୁଃଖରେ ତୁମେ ଅଧୀର ହୁଅନା ପ୍ରାଣୀର ଦୁଃଖ ଅପନୋଦନ କରିବା ତ ବ୍ରାହ୍ମଣର କର୍ତ୍ତବ୍ୟ ଏ ସ୍ୱର୍ଣ୍ଣ ମୁଦ୍ରା ବା କି ପ୍ରୟୋଜନ ଥିଲା ହଉ ଆଣିଛୁ ଯେତେବେଳେ ନ ନେଲେ ତ ମୋର ଅପରାଧ ହେବ ରୂପଶ୍ରୀ କହିଲା ସାରି ପୋତ କ'ଣ ସତରେ ଫେରିବା ଆଉ ବ୍ରାହ୍ମଣ କାଲି ରାତିରେ ମୁଁ ସ୍ୱପ୍ନରେ ଦେଖିଲି ଜଣେ ଦେବତା ମୋତେ ସ୍ୱପ୍ନରେ ଦେଖାଦେଇ ଅଭୟ ଶୁଣେଇଲେ ମୋର ସାରି ଫେରିଆସିବ ନିଶ୍ଚୟ କେଉଁ ପୂର୍ବଜନ୍ମର ଦୁଷ୍କୃତରୁ ମୁଁ କୁଆଡ଼େ ଏଇ ପୁତ୍ରବିଚ୍ଛେଦ ଭୋଗ କରୁଛି କିନ୍ତୁ ସାରି ଫେରିବ ତ କୁହ ବ୍ରାହ୍ମଣ ତମେ ତ ତ୍ରିକାଳ ଦର୍ଶୀ ଶୁଭ୍ରଜ୍ୟୋତି କିଛି ସମୟ ଦୁଇଚକ୍ଷୁ ନିମିଳିତ କରିବା ପରେ କହିଲେ ତୁମେ ପୂର୍ବଜନ୍ମରେ ବ୍ୟାଧ ରୂପରେ ଜନ୍ମ ନେଇଥିଲ ରୂପଶ୍ରୀ ଦିନେ ଗୋଟିଏ ମୃଗୁଣୀ ମୃଗଶିଶୁ ସହିତ ଯାଉଥିଲା ଶାନ୍ତ ଛାୟାସ୍ନିଗ୍ଧ ଅରଣ୍ୟ ପଥରେ ସେତିକିବେଳ ତୁମେ ସରସନ୍ଧାନ କଲ ମୃଗୁଣୀକୁ ଲକ୍ଷ୍ୟ କରି କିନ୍ତୁ ସରଭେଦ କଲା ମୃଗ ଶିଶୁର ନବନୀତ କୋମଳ ଦେହରେ ସଙ୍ଗେ ସଙ୍ଗେ ଯନ୍ତ୍ରଣାର ଜ୍ୱାଳାରେ ପ୍ରାଣବାୟୁତାର ଉଡ଼ିଗଲା ସେଇ ମୃଗୁଣୀର ଅଭିଶାପରେ তোমাক এ জন্মৰে ভোগ কৰিব পাৰু পুত্ৰবিচ্ছেদ যন্ত্ৰণা তথা স্বচ্ছ হৃদয়ৰে ফেৰি যাও ৰূপশ্ৰী চাৰিপুত্ৰ ফেৰি আছ নিশ্চয় ৰূপশ্ৰী ব্ৰাহ্মণ শুভ্ৰজ্যোতি পাদ তলে প্ৰণাম জান কহিলা তোমাৰ আশীৰ্বাদ পূৰ্ণ হে ব্ৰাহ্মণ সেনেকে দিনৰ তলৰ কথা চাৰিপুত্ৰৰ অপেক্ষু ৰাতি দিন হু পুনি তথা ভাঙে নাহি ৰূপশ্ৰী আশা চাৰিপুত্ৰ ফেৰ নিশ্চয় ଦିନେ ଦିନେ ଜନଶ୍ରୁତିରେ ରୂପଶ୍ରୀ ଶୁଣେ ପୁତ୍ର ସାରିପୁତ୍ରର କଥା ପ୍ରଭୁ ବୁଦ୍ଧଙ୍କର ଶିଷ୍ୟ ଶିରମଣି ସାରିପୁତ୍ର ପ୍ରଭାରେ ତାଙ୍କର ସମୁଦାୟ ଆର୍ଯ୍ୟାବର୍ତ୍ତ ଉଦ୍ଭାସିତ ମହିମାରେ ମହିମା ନୀତ କରୁଣାରେ ସ୍ନିଗ୍ଧ ଓ ସାଧନାରେ ଉଜ୍ୱଳ କିନ୍ତୁ ପୁତ୍ରର ସୁଖ୍ୟାତିରେ ଜନନୀର ପ୍ରାଣ ଗର୍ଭୋତ୍ଫୁଲ୍ଲ ହୁଏ ନା ପ୍ରାଣର ନିବୃତ କନ୍ଦରରେ ତାର ଜାଗି ଉଠେ ଅସ୍ଫୁଟ ନୀରବ ପ୍ରାର୍ଥନା ସାରିପୁତ୍ରକୁ ସଦ୍ବୁଦ୍ଧି ଦିଅ ଭଗବାନ ଏ ମତିଭ୍ରମରୁ ଅବୋଧ ପୁତ୍ରକୁ ତାର ରକ୍ଷା କର ପ୍ରଭୁ ଦେବଦା ବ୍ରାହ୍ମଣ ନିନ୍ଦାଠୁ ବଳି ଆଉ କି ଘୋରତର ପାପବା ଥାଇପାରେ ମଣିଷ ଜନ୍ମ ମାତ୍ରେ ସମାନ ଏହା କ'ଣ ସମ୍ଭବ ହିଁ ପାରେ କେବେ ବେଦକୁ ଅସ୍ୱୀକାର କଲେ ସପ୍ତ ନରକରେ ସୁଦ୍ଧା ସ୍ଥାନ ମିଳିବ ନାହିଁ ହେ ଦଶ ଦିଗୋପାଳ ହେ ତେତିଶ କୋଟି ଦେବତା ସାରିପୁତ୍ରକୁ ମାର୍ଜନା କର ସଦ୍ବୁଦ୍ଧି ଦିଅ ତାକୁ କେବେ କେବେ ବୌଦ୍ଧ ଭିକ୍ଷୁମାନେ ରୂପଶ୍ରୀର କୁଟୀରକୁ ଆସନ୍ତି ଭିକ୍ଷା ପାଇଁ কিন্তু ৰূপশ্ৰী দূৰ দূৰ মাৰমাৰ কৈ তে বৌদ্ধ ভিক্ষুমান দেখিলে তাৰ দেহাৰা যেতিয়া বিষ চৰি যায় কৰোণাৰ আৱৰণ তলে কি নিষ্কৰুণ জীৱনে ঘৰ নাহি দ্বাৰ নাহু নাহিঅ নাহ মায়া নাহ মমতা নাহ অথচ কিমান কৈছিল এই পৃথিৱীক আছে পৃথিৱীৰ দুখ চাংগত অশাতিৰ ভাৰ বঢ়াব ৰূপশ্ৰী কেখি নাহু শুনি ସେଦିନ କୁଆଡ଼େ କି ଗୋଟିଏ ପୂର୍ଣ୍ଣମୀର ରାତି କପିଳବାସ୍ତୁ ରାଜପ୍ରସାଦରେ ସମସ୍ତେ ଯିଏ ଯୁଆଡ଼େ ଶୋଇପଡ଼ିଲେଣି ସୁକୁମାରୀ ଗୋପା ସ୍ଵାମୀଙ୍କ ବାହୁ ଉପରେ ପୁଷ୍ପିତ କବରୀର ଭାର ରଖି ଶୋଇପଡ଼ିଛନ୍ତି ଗୋପାଙ୍କ କୋଳରେ ଶିଶୁ ରାହୁଳ ମଧ୍ୟ ନିଦ୍ରା ଅଚେତନ ରାତିର ସେ ନିସ୍ତବ୍ଧ ପ୍ରହରରେ ଗୌତମ ଗୋପାଙ୍କ ମୁଣ୍ଡ ନିଜ ବାହୁ ଉପରୁ ଖସେଇ ନେଲେ ତାପରେ ସନ୍ନ୍ୟାସୀର ଗୈରିକ ବସନ ପିନ୍ଧି ବାହାରିଗଲେ କପିଳବାସ୍ତୁର ସୁପ୍ତ ରାଜପଥରେ ଆଉ ପଛରେ ରହିଗଲେ ଏକ ବିରାଟ ଅଶାନ୍ତି ଶେଷହୀନ ହାହାକାର ଓ ତୃପ୍ତିହୀନ ତୃଷ୍ଣା ଯେତେଥର ରୂପଶ୍ରୀ ଗୋପାଙ୍କ କଥା ଭାବିଛି ସେତେଥର ରାଜାରାଣୀ ଗୋପାଙ୍କ ଦୁଃଖରେ ପ୍ରାଣତାର କାନ୍ଦି ଉଠିଛି ଶିଥିଲ ରକ୍ତହୀନ ଦୁଇ ଗଣ୍ଡ ଉପରେ ବହି ଆସିଛି ଦୁଇ ଧର ଲୁହ ସାରିପୁତ୍ର ଦିନେ ବିବାହ କରିଥାନ୍ତା ଘରକୁ ଆସିଥାନ୍ତା ପୁତ୍ରବଧୁ ତାର ଶୁଭ୍ର କଙ୍କଣ ଧ୍ୱନିରେ ରୂପଶ୍ରୀର ରିକ୍ତ ଶୂନ୍ୟ ଜୀବନର ହାହାକାରମୟ କୋଣ ଅନୁକୋଣ ମୁଖରିତ ହୋଇ ଉଠିଥାନ୍ତା ତାପରେ ଆସିଥାନ୍ତେ ବସନ୍ତର ନବମୁକୁଳ କରି କେତେ ଶିଶୁ କୋଳାହଳ କରି ଶୀତସିନ ଧରଣୀରେ ବସନ୍ତର କଳରବ ପରି ରୂପଶ୍ରୀର ଜୀବନରେ ମଧ୍ୟ ଆସିଥାନ୍ତା ବସନ୍ତ କିନ୍ତୁ ହେଲା ଆଉ କେଉଁଠୁ ସବୁ ସ୍ୱପ୍ନ ଖାଲି ସ୍ୱପ୍ନରେ ହିଁ ରହିଗଲା ସାରିପୁତ ହେଲା ଘରଛଡ଼ା ସନ୍ନ୍ୟାସୀ ଏଁ ଦିନ ଆସି କେତେ ହେଲାଣି ରୂପଶ୍ରୀ ତରତର କରି ବିଛଣା ଉପରେ ଉଠି ବସିଲା ନା ଆଜି ଆଉ ସେ କାହା ଦୁଆରକୁ ଯିବ ନାହିଁ ପାଇଟି କରି ଆଜି ଯେ ସେ ତାର ହଜିଲା କୋଟିନିଧି ଫେରି ପାଇବ ଆଉ ରହିବ ନାହିଁ ଦାରିଦ୍ର୍ୟ ଅଭାବ ଦୁଃଖ ଚାଳ ଉପରେ ଶୁଭ କାଉଟିଏ କା କାହା ହେଉଛି ରୂପଶ୍ରୀ ଉଠିଯାଇ ମୁଠାଏ ଚାଉଳ ରଖିଦେଲା ଦୁଆର ମଝିରେ କାଉ ଆସି ଗୋଟାଏ ମୁଠା ଚାଉଳ ଫୁମ୍ପି ନେଇ ପୁଣି ଉଡ଼ିଗଲା ଚାଳ ଉପରକୁ ଶୁଭ କାଉ କଥା ମିଛ ହବ ନାହିଁ କେବେ ସାରିପୁତ୍ର ଫେରିଆସୁଛି ଆଜି ରୂପଶ୍ରୀର କୋଳକୁ ଏତେ ଦିନ ଏତେ ଆଶା ତ ମିଛ ହେଇଛି ଆଜି ଯଦି ଆଗପରି ସବୁ ମିଛ ହେଇଯାଏ ରୂପଶ୍ରୀର ଛାତି ଦମଦମ ହୋଇପଡ଼ିଲା ନା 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 ଶୁଭ କାଉର କଥା କ'ଣ କେବେ ମିଛ ହୁଏ ସେଦିନ ରୂପଶ୍ରୀ ସାରାଦିନର ପେଟ ପାଟଣା ପରେ କୁଡ଼ିଆ ଦୁଆରେ ବସି ଚାହିଁଥିଲା ଦୂରର ଅଙ୍କାବଙ୍କା ରାସ୍ତା ଆଡ଼େ ସେଇ ରାସ୍ତାରେ ସାରିପୋତ ଦିନେ କୁଆଡ଼େ ଚାଲିଗଲା ଆଉ ହୁଏତ ଫେରିବ ନାହିଁ କିନ୍ତୁ ଶୁଭ୍ରଜ୍ୟୋତି ତ ବାରମ୍ବାର ସାନ୍ୱନା ଦିଅନ୍ତି ତାକୁ କିଏ ଜାଣେ ହୁଏତ ଫେରିପାରେ ସେ ଅନେକ ଅନେକ ଦିନର ତଳର କଥା ନାଳନ୍ଦାରୁ ଦଳେ ଅଭିନେତା সবুড়ে বুলি বুনি নিৰ্বাণ নাটকৰে অভিনয় দেখা দিনে অভিনয় দেখি যাবা চাৰিপুত অড়িচিলা ৰূপশ্ৰী সেনে বাধা দে অভিনয় দেখি ফেৰীয়াপেৰে চাৰিপুত্ৰ পালি গোটেই ভিন্ন মনছ সেইদিন চাৰিপুত সবুদিন পি গোটকু গাইপ ধৰি গলানাহি গা ধানাহি ৰূপশ্ৰী লক্ষ্যে প্ৰশ্ন কণ হৈ তাৰ কিন্তু চাৰিপুত কোনো উত্তৰ দোনাহি কেতিয়ালৈপৰা চাৰিপুত পচাৰিলা ତୁ କଣ ଦିନେ ମରିଯିବୁ ବୋଉ ରୂପଶ୍ରୀ ହସି ହସି ଜବାବ୍ ଦେଲା ସେ ଆଉ ନୂଆ କଥା କ'ଣ ରେ ବାପ ଦେବତାମାନେ ସୁଦ୍ଧା ଜନ୍ମ ହେଲେ ମରନ୍ତି ସାରିପୁତ୍ର ପଚାରିଲା ମୁଁ ବି ତଦିନେ ମରିଯିବି ବୋଉ ରୂପଶ୍ରୀର ମୁହଁ ଉପରେ ଯେପରି କଳାମେଘର ଛାଇ ବୁଲିଗଲା ସେ କାନ୍ଦ କାନ୍ଦ ହୋଇ ସାରିପୁତ୍ରକୁ ଛାତି ଉପରେ ଚାପି ଧରି କହିଲା ସେ କଥା ଆଉ କେବେ ମୁହଁରେ ଧରିବୁନି ବାପ ତୋରି ମୁହଁକୁ ଚାହିଁ ଖାଲି ଛାତି ପଥର କରି ପଡ଼ିରହିଛି সঠি দূষী তোতে নইবালি আয়ুষ দিওত সারি পোত ধীরে ধীরে উঠি ঠিয়া তাপরে গাঁ দাণ্ডের সে অঙ্কাবা বাহারি গলা কুয়ারে রূপশ্রী মনার ভাবিলা মুন্ড পগলাটা কোণ এণুত বুড়াই পচারু লা বাহু টিকি বুসলে মন তার পুঁ বদলি যুপশ্রী নীতিদিনিয়া পেটপালন মন দে গাইপোল ফেরলে দেউলরে আরতি ঘণ্টা বাজিলা রাতে আসিলা ଅନ୍ଧାର ଆହୁରି ନିବୁଜ ହୋଇ ଆସିଲା ଆକାଶ ଏକ ଦୁଇ ତିନି ହେଇ ଫୁଟି ଉଠିଲା କୋଟି କୋଟି ନକ୍ଷତ୍ର ସାରି କାହିଁ କାହିଁ ସାରି ପୁତ ନିଜର ଚିନ୍ତାରେ ରୂପଶ୍ରୀ ନିଜେ କୁଆଡେ ହଜିଯାଇଛି ଜଣେ ବୌଦ୍ଧ ଭିକ୍ଷୁ କୁଆଡ଼ୁ ଆସି ରୂପଶ୍ରୀର ପିଣ୍ଡାରେ ବସି ପଡ଼ି ଗାଇ ଉଠିଲା ବୁଦ୍ଧି ରୂପଶ୍ରୀର ଦେହସାରା ଯେମିତି ବିଷ ଚରିଗଲା ସେ ନିଜକୁ ସଂଯତ କରି ସେ କେଜାଣି କାହିଁକି ପଚାରିଦେଲା ଆଚ୍ଛା ତୁମେ ସାରିପୁତ୍ରଙ୍କ ଖବର ଜାଣିଛ ଭିଖୁ ଭିଖୁ କହିଲା ନିଶ୍ଚୟ ତାଙ୍କରିଠାରୁ ଖବର ନେଇ ତ ମୁଁ ଲୁମ୍ବିନୁରୁ ଏତେ ବାଟ ଚାଲି ଚାଲି ଆସିଛି ରୂପଶ୍ରୀ ଆନନ୍ଦୋତ୍ଫଲ କଣ୍ଠରେ ପଚାରିଲା କି ଖବର ପଠାଇଛି ମୋ ସାରିପୁତ୍ର କୁହ ଭିଖୁ ତାରି ପାଇଁ ତ ମୁଁ ଚାତକ ପରି ଚାହିଁ ବସିଛି କୁହ ଭିଖୁ ତାର ସବୁ କୁଶଳ ତ ଆସନ୍ତା ଫାଲଗୁନ ପୂର୍ଣ୍ଣିମା ଦିନ ସେ ଫେରିଆସିବ ବୋଲି ମୋ ହାତରେ ଖବର ପଠାଇଛନ୍ତି ମା ସେଦିନ ରୂପଶ୍ରୀ ଦ୍ୱାରରୁ ଭିକ୍ଷା ତଣ୍ଡୁଳର ଭାର ଭିକ୍ଷୁ ବୋହି ପାରିଲା ନାହିଁ ଏହି ଘର ଛଡ଼ା ଭିକ୍ଷୁମାନଙ୍କ ପ୍ରତି ରୂପଶ୍ରୀର ପ୍ରାଣ କିପରି ଅସ୍ୱାଭାବିକ ଭାବେ କୋମଳ ହୋଇ ଉଠିଲା ସେଦିନ ଫାଲଗୁନ ପୂର୍ଣ୍ଣିମା ପୂର୍ଣ୍ଣଚନ୍ଦ୍ର ଉଠୁଛି ରାଜଗୃହ ସୀମାନ୍ତରେ ବନଶିଷ ଉଢ଼ାଳରୁ ରୂପଶ୍ରୀ ସେହି ପୂର୍ଣ୍ଣଚନ୍ଦ୍ର ଆଡ଼େ ଚାହିଁ ସ୍ୱପ୍ନର ଜାଲ ବୁଣି ଚାଲିଛି ପୁଣି ତା'ର ଭଙ୍ଗା ସଂସାର ସୁନାର ହସାରେ ହସି ଉଠିବ ସାରି ପୁତ୍ରକ ବିବାହ ନ ଦେଇ ଛାଡ଼ିବ ନାହିଁ ଏଥର ସେଇ ଯେଉଁ ଚମ୍ପାଗୋରା ଝିଅଟି ଉପାଳି ଅନେକ ଅନେକ ଦିନରୁ ରୂପଶ୍ରୀ ତା କଥା ଭାବି ଠିକ୍ କରି ରଖିଛି ଉପାଳିର କଳା ଆଖିର ସ୍ୱପ୍ନଜାଲରେ ଥରେ ଧରା ପଡ଼ିଲେ ସେ କ'ଣ ଆଉ କେବେ ଇଏ ଘର ଛଡ଼ା ଭିକ୍ଷୁଙ୍କ ଦଳରେ ମିଶିବ ହେ ଭଗବାନ ଏଥର ଯେମିତି ତାର ହାରିଧି ହାତକୁ ଆସି ପୁଣି ହାତଛଡ଼ା ନହୁଏ ପୂର୍ଣ୍ଣମୀର ଚନ୍ଦ୍ର ଦିଗ୍ବଳୟର ବହୁତ ଉପରକୁ ଉଠି ଆସିଲାଣି ରୂପଶ୍ରୀର ମନର ଆକାଶରେ ଆଶଙ୍କାର ଛାଇକ୍ରମେ ଦୀର୍ଘରୁ ଦୀର୍ଘତର ହୋଇଉଠୁଛି ଏତିକିବେଳେ ଦୂରରୁ କାହାର କଣ୍ଠରେ ଶୁଭିଲା ବୁଦ୍ଧି କାହାର କାହାର ଏ କଣ୍ଠସ୍ୱର ଏ ଯେ ସାରିପୁତ ରୂପଶ୍ରୀ ଉଠି ପଡ଼ି ଧାଇଁଗଲା ପୂର୍ଣ୍ଣମୀର ଜୋସ୍ନା ଆଲୋକ ଭିତରକୁ କଣ୍ଠରେ ତାର ଅଶାନ୍ତ ଚିତ୍କାର ସାରି ସାରିପୁତ ଗୋଟିଏ ସିର୍ଣ୍ଣ ଲଣ୍ଡିତ ମସ୍ତକ ଜରାଜୀର୍ଣ୍ଣ ଭିକ୍ଷୁ ରୂପଶ୍ରୀର ପାଦ ତଳେ ମୁଣ୍ଡ ନୁଆଇଁ ପ୍ରଣିପାତ କଲେ ରୂପଶ୍ରୀ ବ୍ୟସ୍ତ ଭାବରେ ପଚାରିଲା କୁହ ଭିକ୍ଷୁ ସାରିପୁତ୍ର କାହିଁ ଆଜି ପରା ଫାଲକୁନ ପୂର୍ଣ୍ଣିମା ଭିକ୍ଷୁ ଜବାବ ଦେଲା ମୁଁ ଯେ ସାରିପୁତ୍ର ମାଆ ରୂପଶ୍ରୀ କାନ୍ଧ କାନ୍ଧ ହୋଇ କହିଲା ନା ନା ମୋ ସାଙ୍ଗରେ ଆଉ ଛଳନା କରନା ବାପ କୁହ କୁହ ମୋର ସାରି କାହିଁ ଭିକ୍ଷୁ ସ୍ମିତହସି କହିଲେ ମୁଁ ଯେ ତୁମର ସାରିପୁତ ମା ଲୁମ୍ବିନୀରୁ ଆସୁଛି ଏହି ସାରିପୁତ ଏହି ଲଣ୍ଡିତ ମସ୍ତକ জৰাজীৰ্ণ কংকা ভিক্ষু মুহৰে ফুণিছে অলক্ষণা ঘৰভংগা কথা বুদ্ধম শৰণম গছামি এ যেমিতি তাৰ ভংগা সংসাৰৰ বিকট উপহাসাৰ স্বপ্নৰ সমাধি সেই তাৰিপুত চাহ না ৰূপশ্ৰী কণ্ঠ হঠাৎ কঠোৰ হৈ উঠিলা পচাৰিলা কিক্ষু মোৰ ঠাই বা কি প্ৰয়োজন তুমি প্ৰভু বুদ্ধি শিৰোমণি চধক শ্ৰেষ্ঠ চাৰি পুত্ৰ দিনা হীনা পুত্র হীনা এক জনী কণ বা কি মু। বালিকা সুলভ অভিমানের বৃদ্ধা রূপশ্রীর কণ্ঠ থ উঠিলা সারিপুত্র কহিলে গোটিয়ে ভিক্ষা নেই আসি মা গৌতমী প্রজাপতি সংঘরে যোগ দেওয়া প্রভু বুদ্ধ আজ্ঞা সহকর্মিণী রূপে মু তম চে মা সে মোর ভিক্ষা রূপশ্রী আহত দৃষ্টি চ ଫାଲଗୁନ ପୂର୍ଣ୍ଣମୀର ଚନ୍ଦ୍ର ଆଡ଼େ ସାରିପୁତ୍ର କହିଲେ କୁହ ବୁଦ୍ଧ ଗଛାମି ରୂପଶ୍ରୀ ଦୃଢ଼ କଣ୍ଠରେ କହିଲା ଫେରିଯାଅ ଭିକ୍ଷୁ କୋଟି କୋଟି ପ୍ରାଣରେ ଅଶାନ୍ତି ଆଉ ଅତୃପ୍ତିର ଦାବା ନଳ ଜଳାଇ ଯେଉଁ ସଂଘର ପ୍ରତିଷ୍ଠା ସେ ସଂଘ ରହିବ ନାହିଁ ଭିକ୍ଷୁ ଏ ମୋର ଅଭିଶାପ ସାରିପୁତ୍ର କିଙ୍ଗ୍ କର୍ତ୍ତବ୍ୟ ବିମୂଢ଼ କଣ୍ଠରେ କହିଲେ ମା ରୂପଶ୍ରୀ ଅଭିମାନ କଣ୍ଠରେ ଉତ୍ତର ଦେଲା ଭିକ୍ଷୁର ମାଆ ପୁଣି କିଏ ସାରିପୁତ୍ର ସାରିପୁତ୍ର ଶାନ୍ତ କଣ୍ଠରେ କହିଲେ ନିର୍ବାଣର ଏକମାତ୍ର ପଥ ପ୍ରଭୁ ବୁଦ୍ଧଙ୍କର ଏଇ ସଂଘ ମା ନିର୍ବାଣ କ'ଣ ତୁମର ଅଭିପ୍ରେତ ନୁହେଁ ଜଣନି ରୂପଶ୍ରୀ କହିଲା ଫେରିଯାଅ ଭିକ୍ଷୁ ମୁଁ ଚାହେଁ ଜୀବନ ନିର୍ବାଣ ନୁହେଁ ରୂପଶ୍ରୀ ଫେରିଆସିଲା ତାର ସେଇ ଭଙ୍ଗା କୁଡ଼ିଆ ଆଡ଼େ ସାରିପୁତ ରାତିର ଅସରୀରୀ ଛାୟା ପରି ମିଶିଗଲେ ଫାଲଗୁନ ପୂର୍ଣ୍ଣିମାର ଜୋସ୍ନା ଭିତରେ নমস্কার শ্রোতা বন্ধু যদি আপন মানুষ আমার গপ ভালো লাগু থাকে আপনার মনকু ছুঁ থাকে তবে লাইক করুন সবসক্রাইব করুন সুন্দর সুন্দর কাহিনী নে আমি পুনে আপনার পাখে আগুন আসবু আপনার সবসক্রাইব করা বেল আইকন দবাইব কেবে ভুলবে না জয় জগন্নাথ